ଆପଣ ନିଶ୍ଚୟ ଦେଖିଥିବେ ଶିକାରୀ ଶିକାର ପଛରେ ଗୋଡ଼ାଇଥାଏ, କିନ୍ତୁ ନିକଟରେ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏକ ଭିଡ଼ିଓରେ ଶିକାର ନିଜେ ଶିକାରୀର ସାମ୍ନାକୁ ଆସୁଥିବା ଦେଖାଯାଏ। କିନ୍ତୁ ଭିଡ଼ିଓରେ ପରବର୍ତ୍ତୀ ଘଟଣା ଦେଖି ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଭିଡ଼ିଓରେ ଦେଖିବାକୁ ମିଳେ ଯେ ଏକ ବାଘ କିପରି ମଝି ରାସ୍ତାରେ ଶାନ୍ତିପୂର୍ଣ୍ଣ ଭାବରେ ବିଶ୍ରାମ ନେଉଛି। ଏହି ସମୟରେ ହରିଣଟି ହଠାତ୍ ତା ସାମ୍ନାକୁ ଆସିଯାଉଛି ଏବଂ ସାମ୍ନାରେ ଭୟଙ୍କର ବାଘକୁ ଦେଖି ହରିଣର ନିଶ୍ୱାସ ଅଟକି ଯିବା ଭଳି ଲାଗେ। ତେବେ ବାଘଟିକୁ ଦେଖି ହରିଣ ଭୟଭୀତ ହୋଇ ନିଜ ସ୍ଥାନରେ ଠିଆ ହୋଇଯାଏ। ଏହି ସମୟରେ ବାଘ ଧୀରେ ଧୀରେ ହରିଣ ଆଡ଼କୁ ଗତି କରେ। ଭିଡ଼ିଓରେ ବାଘର ଗତି କରୁଥିବା ଦେଖି ଆପଣ ଅନୁଭବ କରିବେ ଯେ ଆଜି ହରିଣର ସମୟ ଶେଷ ହେବାକୁ ଯାଉଛି। କିନ୍ତୁ ଭିଡ଼ିଓରେ ଆପଣ ଦେଖିବେ ଯେ ବାଘଟି ହରିଣକୁ କିଛି କ୍ଷତି ନକରି ଚାଲିଯାଉଛି। ତେବେ ପରବର୍ତ୍ତୀ ଘଟଣାଟି ଭିଡ଼ିଓରେ ଦର୍ଶାଯାଇନି, କ୍ଲିପ୍ କେବଳ ଗୋଟିଏ ପଏଣ୍ଟରେ ଶେଷ ହୋଇଯାଇଛି। ତେବେ IFS ଅଧିକାରୀ ରମେଶ ପାଣ୍ଡେ ଏହି ଭିଡ଼ିଓକୁ ସେୟାର କରିଛନ୍ତି।